ତାପରେ ମଧ୍ୟ ଏସିଆରେ ଯୁଦ୍ଧ ଏବେ ଆକ୍ରମଣ ଓ ପ୍ରତି ଆକ୍ରମଣ କରୁଛନ୍ତି ଇସ୍ରାଏଲ ଓ ହିଜବୁଲ୍ଲା ହାଇଫା ବନ୍ଦର ଉପରେ ହଜାରେ ରକେଟ୍ ମାଡ଼ କରିଥିଲା ହିଜବୁଲ୍ଲା ହେଲେ ହିଜବୁଲ୍ଲାର ରକେଟ୍ ମାଡ଼ର ଜବାବ ଦେବାକୁ ସତର୍କ ରହିଥିଲା ଇସ୍ରାଏଲ ଆକ୍ରୋଶରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ପରିସ୍ଥିତି ବର୍ତ୍ତମାନ ଇସ୍ରାଏଲର ଶହେ ଫାଇଟର ଜେଟ୍ ଆକାଶରେ ଉଡ଼ିଛି ଯେଉଁଭଳି ଦୃଶ୍ୟ ଆପଣ ଦେଖୁଛନ୍ତି ଇସ୍ରାଏଲ ବାୟୁସେନା ହିଜବୁଲ୍ଲାର ରକେଟ୍କୁ କିଭଳି ନଷ୍ଟ କରିଛି ରିଲିଜ୍ ହୋଇଥିବା କିଛି ଫଟୋ ଓ ଭିଜୁଆଲରୁ ସ୍ପଷ୍ଟ ଯେ ହିଜବୁଲ୍ଲାର ପ୍ଲାନ୍ ବିଗାଡ଼ି ଦେଇଛି ଆଇଡିଏଫ୍ କିଛି ମିନିଟ୍ରେ ଏହି ରକେଟ୍ ମାଡ଼ ହୋଇଥିଲା ଲେବାନନ ସୀମାରେ ପାଲଟା ଆକ୍ରମଣ କରିଥିଲା ଇସ୍ରାଏଲ ଆଇଡିଏଫ୍ କହିଛି ହିଜବୁଲ୍ଲା ତରଫରୁ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚାଲିଥିଲା ତେବେ ନିଜ ଯୋଜନାରେ ହିଜବୁଲ୍ଲା ସଫଳ ହେବା ପୂର୍ବରୁ ଇସ୍ରାଏଲ ସେନା ବିପଦକୁ ନେଇ ଆଲର୍ଟ ହୋଇଯାଇଥିଲା ଏହାପରେ ଉତ୍ତର ଲେବାନନରେ ଥିବା ହିଜବୁଲ୍ଲାର ଠିକଣା ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଇସ୍ରାଏଲ ସେନା ଦାବି କରିଛି ତା'ର ଲଢୁଆ ବିମାନ ଦକ୍ଷିଣ ଲେବାନନରେ ଥିବା ହିଜବୁଲ୍ଲାର ଦଶଟି ଅସ୍ତ୍ରଶସ୍ତ୍ର ଡିପୋକୁ ଟାର୍ଗେଟ୍ କରିଛି ଅଧିକ ଆଲୋଚନା କରିବା ପାଇଁ ବିକ୍ରମ କିଶୋର ପରିଜା ମୋର ସହଯୋଗୀ ଅଛନ୍ତି ବିକ୍ରମ ଗତକାଲି ଯେଉଁ ଘଟଣା ଘଟିଗଲା ଅର୍ଥାତ୍ ଯେଉଁ କେଇ ମିନିଟ୍ର ସମୟ ଏବଂ ତା ଭିତରେ ଆମେ କହିପାରିବା ଇସ୍ରାଏଲକୁ ପ୍ରତି ଆକ୍ରମଣ କରିଛି ତା ସହିତ ଇସ୍ରାଏଲ ମଧ୍ୟ ହିଜବୁଲ୍ଲାର ଯେଉଁ ଆଡ୍ଡା ଉପରେ ଆଟାକ୍ କରିଛି କିନ୍ତୁ ୟା ଭିତରେ ଏହି ଯୁଦ୍ଧ ଏଠି ସରୁନି ବରଂ ଲଗାତାର ଭାବେ ବଢି ଚାଲିଛି କଥା କହିପାରିବା ଦେଖନ୍ତୁ ଗତକାଲି ଯୋଉ ଆକ୍ରମଣ ହେଇଥିଲା ଭୋର ଭୋରୁ ଏଥିରେ ସ୍ପଷ୍ଟ ଜଣାପଡୁଛି ଯେ ହିଜବୁଲ୍ଲା ତାର ଏଇ ଯୋଉ ଆକ୍ରମଣ କରିବା ପାଇଁ ଢେର ଦିନରୁ ପ୍ଲାନିଂ କରିଥିଲା ଏବଂ ଏଇ ଯୋଉ ପ୍ଲାନିଂ କରିଥିଲା ତାର କମାଣ୍ଡର ଯୋଉ ପୁତ୍ର ଯାହାକୁ ବେରୁଟରେ ହତ୍ୟା କରାଯାଇଥିଲା ଗତ କିଛି ଦିନ ପୂର୍ବରୁ ତାର ପ୍ରତିଶୋଧ ନେବା ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଆମେ ଯୋଉ ଟେଲିଭିଜନ ସ୍କ୍ରିନରେ ଯୋଉ ଭିଜୁଆଲ ଗୁଡିକ ଦେଖିବାକୁ ପାଉଛେ ଏଥିରେ ସ୍ପଷ୍ଟ ଜଣାପଡୁଛି ହିଜବୁଲ୍ଲାର ଯୋଉ ଆଟାକ୍ ଥିଲା ସେ ଆଟାକ୍ କୁ କିଭଳି ଭାବରେ ପ୍ରତିହତ କରିଥିଲା ଇସ୍ରାଏଲ ଇସ୍ରାଏଲ ଭଲ ଭାବରେ ଜାଣିପାରିଥିଲା ତାର ଇଣ୍ଟେଲିଜେନ୍ସ ଦ୍ୱାରା ଯେ ହିଜବୁଲ୍ଲା ଆଟାକ୍ କରିବାକୁ ଯାଉଛି ଯୋଉଥିପାଇଁ ଇସ୍ରାଏଲ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଥିଲା ଏବଂ ଇସ୍ରାଏଲ ମଧ୍ୟ ଆପଣଙ୍କର ମନେଥିବ ପ୍ରାୟ ସପ୍ତାହେ ହେବ କହି ଆସିଥିଲା ଯେ ଆମେ ପ୍ରିଏମ୍ପ୍ଟିଭ ଆଟାକ୍ କରିବୁ ଅର୍ଥାତ୍ ପ୍ରିଏମ୍ପ୍ଟିଭ ଆଟାକ୍ ଅର୍ଥ ଯଦି କୌଣସି ଦେଶ ବା କୌଣସି ଶତ୍ରୁ ଆମକୁ ଆକ୍ରମଣ କରିବାର ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ମିଳେ ଏବଂ ସେଇ ଆକ୍ରମଣ ଆରମ୍ଭ ହେବାର ଜଷ୍ଟ ପୂର୍ବରୁ ଇସ୍ରାଏଲ ପକ୍ଷରୁ ପାଲଟା ଆକ୍ରମଣ କରାଯିବ ଅର୍ଥାତ୍ ଆଗୁଆ ଆକ୍ରମଣ କରାଯିବ ଖାଲି ସେତିକି ନୁହେଁ ଏଇ ଯୋଉ ଇସ୍ରାଏଲର ଆଇରନ୍ ଡୋମ୍ ଅଛି ସେ ଯେତେବେଳେ ହିଜବୁଲ୍ଲାର ସମସ୍ତ ରକେଟ୍କୁ ପ୍ରତିହତ କଲା ଅନ୍ୟ ପକ୍ଷରେ ହିଜବୁଲ୍ଲାର ଯୋଉ ଆଡ୍ଡା ରହିଛି ଲେବାନନ ସୀମା ଭିତରେ ତାକୁ ମଧ୍ୟ ଆଟାକ୍ କରିବା ପାଇଁ ଟାର୍ଗେଟ୍ କରିବା ପାଇଁ ଇସ୍ରାଏଲ ପକ୍ଷରୁ ରକେଟ୍ ଫାୟାର କରାଯାଇଥିଲା ଯାହାର ଦୃଶ୍ୟ ଆମେ ଦେଖିବାକୁ ପାଉଛେ କିନ୍ତୁ ଅନ୍ୟ ପକ୍ଷରେ ଯିଏ ଯୋଉ ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ରହିଛି ତାର ମୁଖିଆ ଯିଏ ଅଛି ହସନ ନସରଲ୍ଲା ସିଏ କହିଛି ଯେ ଇସ୍ରାଏଲକୁ ଏଇ ଯୋଉ ଆକ୍ରମଣ କରାଯାଇଛି ଇଏ ହେଉଛି ପ୍ରଥମ ପର୍ଯ୍ୟାୟ ଆକ୍ରମଣ ଅର୍ଥାତ୍ ଆଗକୁ ଆହୁରି ଆକ୍ରମଣ ଅଛି ତେଣୁ ଏଥିରୁ ଅନୁମାନ କରାଯାଇପାରେ ଯେ ଆଗାମୀ ଦିନରେ ଏଇ ଆକ୍ରମଣ ବର୍ତ୍ତମାନ ସରିନାହିଁ ଆଗାମୀ ଦିନରେ ଏହା ଅଧିକ ଭୟଙ୍କର ହେବ ଏକଥା ହଜରତ ନସରଲ୍ଲାର କଥାରୁ ହସନ ନସରଲ୍ଲା କଥାରୁ ବା ହିଜବୁଲ୍ଲା ମୁଖିଆଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି ଏବଂ ଲେବାନନ ଆଉ ଇସ୍ରାଏଲ ଭିତରେ ଏ ଯୁଦ୍ଧ ଆଗକୁ ଅଧିକ ଭୟଙ୍କର ହେବ କାରଣ ଏହା ପଛରେ ରହିଛି ଇରାନ ରହିଛି ଏବଂ ଇରାନ ହିଁ ଯୋଉ ହିଜବୁଲ୍ଲାର ପ୍ରକୃତ ଶକ୍ତି ଏବଂ ଇରାନ ନିଜେ ଯୁଦ୍ଧ ମଇଦାନକୁ ନ ଓହ୍ଲାଇ ହିଜବୁଲ୍ଲା ଜରିଆରେ ଇସ୍ରାଏଲ ଉପରେ ଆକ୍ରମଣ କରାଉଛି ଯାହାର ଜବାବ ନିହାତି ଭାବରେ ଇସ୍ରାଏଲ ଦେବ ବୋଲି ଇସ୍ରାଏଲର ଯେ ମୁଖିଆ ଆଇଡିଏଫ୍ ର ମୁଖିଆ ସେ ସ୍ପଷ୍ଟ କରିଛନ୍ତି ବିଲକୁଲ ଏବଂ ୟା ଭିତରେ ଆମେ ଦେଖୁଛେ ବିକ୍ରମ ଗତକାଲି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ତେଲ ଅଭିବ୍ରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଅର୍ଥାତ୍ ଇସ୍ରାଏଲ ମଧ୍ୟ ନଛୋଡ଼ବନ୍ଧା ଇସ୍ରାଏଲ ମଧ୍ୟ ପ୍ରାକ୍ ପ୍ରସ୍ତୁତି କରୁଛି ଏବଂ କହିପାରିବା ଏଇ ଯୋଉ ଆକ୍ରମଣ ବା ଯୁଦ୍ଧର ମୋଡ଼ ନେଇ କେତେ ଭୟଙ୍କର ହେଉଛି ପରିସ୍ଥିତି ତାର ଜବାବ ଦେବା ପାଇଁ ଇସ୍ରାଏଲ ବି ପଛଘୁଞ୍ଚା ଦେଉନି ଭାବରେ ଆପଣ ଦେଖନ୍ତୁ ଇସ୍ରାଏଲ ଜ୍ଞାନକୌଶଳ ଦୃଷ୍ଟିରୁ ଶକ୍ତି ଦୃଷ୍ଟିରୁ ସାମରିକ ଇକ୍ୱିପମେଣ୍ଟ ଦୃଷ୍ଟିରୁ ଢେର ଆଗରେ ଏବଂ ହିଜବୁଲ୍ଲା ହେଉଛି ଗୋଟିଏ ଆତଙ୍କବାଦୀଙ୍କର ଗୋଷ୍ଠୀ ଯାହାକୁ ଇରାନ ସହାୟତା ଯୋଗାଉଛି ବାହାରୁ ଫଣ୍ଡିଂ ହେଉଛି ବାହାରୁ ଅସ୍ତ୍ରଶସ୍ତ୍ର ଯୋଗାଣ ହେଉଛି ତେଣୁ ନିହାତି ଭାବରେ ଗୋଟିଏ ଦେଶ ବିରୋଧରେ ଲଢିବାରେ ହିଜବୁଲ୍ଲା କଦାପି ସକ୍ଷମ ହେବ ନାହିଁ ନିଶ୍ଚିତ କଥା ଇରାନ ହୁଅନ୍ତୁ କି ଲେବାନନ ହୁଅନ୍ତୁ କି ଅଲଗା ଯେକୌଣସି ଦେଶ ହୁଅନ୍ତୁ ଯିଏକି ଇସ୍ରାଏଲକୁ ବିରୋଧ କରୁଛନ୍ତି ସେମାନେ ହୁତି ହମାସ ଏବଂ ହିଜବୁଲ୍ଲା ଦ୍ୱାରା ଇସ୍ରାଏଲକୁ ସବୁବେଳେ ଏନଗେଜ୍ କରି ରଖିବାକୁ ଚାହୁଁଛନ୍ତି ଯାହାଫଳରେ ଇସ୍ରାଏଲର ଯୋଉ ଅର୍ଥନୀତି ରହିଛି ଇସ୍ରାଏଲର ଯୋଉ ସାମରିକ ନୀତି ରହିଛି ତାହା ଦୁର୍ବଳ ହୋଇପଡିବ ଇସ୍ରାଏଲ ସବୁବେଳେ ଯୁଦ୍ଧରେ ଲାଗି ରହିଲେ କିଭଳି ଭାବରେ ତାର ଯାହା ଯୋଉ ପ୍ରଗତି ରହିଛି ତାହା ବାଧାପ୍ରାପ୍ତ ହେବ କିନ୍ତୁ ଅନ୍ୟ ପକ୍ଷରେ ଇସ୍ରାଏଲ ଏଇ କଥାକୁ ବେଶ ଭଲ ଭାବରେ ଜାଣେ ଯେତେବେଳେ 50 ଦଶକରୁ ଇସ୍ରାଏଲ ନୂଆ କରିକି ପୁଣି ଥରେ ପୁନଃସଂଗଠିତ ହେଇକି ଆତ୍ମପ୍ରକାଶ କଲା ସେବେଠାରୁ ଇସ୍ରାଏଲ ଭଲ ଭାବରେ ଜାଣିଛି ଯେ ତା ଚାରିକଡେ ଶତ୍ରୁ ଖେଳି ରହିଛନ୍ତି ତେଣୁ ସେଥିଲାଗି ଇସ୍ରାଏଲ ଫେର ପୂର୍ବରୁ ପ୍ରସ୍ତୁତି କରିଛି ଆମେ ଯଦି ରିସେଣ୍ଟ ଡେଭଲପମେଣ୍ଟ କଥା କହିବା ଗତ ବର୍ଷ ଅକ୍ଟୋବର 7 ତାରିଖରେ ଯେତେବେଳେ ଇସ୍ରାଏଲ ଉପରେ ହମାସର ଆତଙ୍କବାଦୀମାନେ ଇସ୍ରାଏଲ ସୀମାରେ ପଶି ନାରକୀୟ କାଣ୍ଡ ଚଳେଇଲେ ସଂହାର ଲୀଳା ଚଳେଇଲେ ତା ପରଠାରୁ ଇସ୍ରାଏଲ ଏହାର
बदला नब बोली यार प्रतिशोध नब बोली पूरा संपूर्ण गाजा पट्टी तार आक्रमण जारी रखी और यू आक्रमण को बंद करने सारा विश्व समुदाय जिते चाप पकेले भी इज्राएल मानवर ना तेणुकर आक्रमण प्रति आक्रमण जो क्रम रही ये क्रम वर्तमान आउ शेष होगा भाई लगुना बिल्कुल क्रम आ शेष भाई लगुनि जो भाई भाव में युद्ध मोड़ देखा मिली अर्थात इज्राएल नछोड़बंदा और सेपटे जदि देखा आम जो भाई भाव में हिजबुल्ला बर्तमान जो कही सारी यह प्रथम पर्याय थी आग को आहरी अनेक कि बाकी अच्छी जो भाई भाव में कमांडर मुख्य कमांड हत्या कर तार प्रतिशोध ने आरंभ कर हिजबुल्ला तार जो जवाब आम देखुचे तार जो परिणति आम देखुचे लगातार भाव किभली रही सेठाकर परिस्थिति धन्यवाद।